ଏମିତିରେ ହାତ ଧୋଇଲ, ତାପରେ ଏମିତି ସବୁ ଏମିତିରେ କରିବ। ତାପରେ ଏମିତି ହାତ ଏମିତିଆ ଝାଡ଼ିକି ତାପରେ ଖିଆ ହେଲା। ପରିଷ୍କାର ପରିଚ୍ଛନ୍ନ ଡ୍ରେସ୍ ସବୁବେଳେ ପରିଷ୍କାର ରଖିବ। ନଖ ସବୁବେଳେ ପରିଷ୍କାର ଦେଖିବ। ଅଧ ନଖ ଏଡ଼େ ଏଡ଼େ ବଢ଼ିଥିବ, ତା ମଳିଆ ଦୁନିଆ ଆଡ଼େ ପଶିଥିବ। ପଖାଳ ଖାଇଲେ ତା ଦେହରେ ହାତ ବୁଡ଼େଇଲେ, ଯେତିକ ମଳି ପଖାଳରେ ଗଲା, ସିଏ ସବୁ ପାଣି ପିଲା ପରେ ପେଟକୁ ଗଲା। ସମୟ ମା ମାନେ ସିନା ସଚେତନ ହେଲେ ପିଲାମାନଙ୍କୁ ସଚେତନ କରାଇବେ। ଆମେ ତ ମା ମାନେ ଅଜ୍ଞ, ପିଲାମାନେ କଣ ଜାଣିବେ? ଯେତେବେଳେ ବି ପଠେଇବ, ସବୁବେଳେ ପରିଷ୍କାର ପରିଚ୍ଛନ୍ନ ଥିବ, ହାତ ଦେଖିବ। ରବିବାରକୁ ରବିବାର କାହିଁ ଛୁଟି ଦିଆଯାଇଛି? ଡ୍ରେସ୍ ସଫା କରିବା, ମୁଣ୍ଡ ସଫା କରିବା, ନଖ ଫଖ ସଫା କରିବା, ତାର କୋଉଠି କଣ ନାକରେ କାନରେ କି କଣ ଅଳିଆ ଅଛି, ତାକୁ ବି ସଫା କରିବା। ପିଲାମାନଙ୍କର ପରିଷ୍କାର ପରିଚ୍ଛନ୍ନ ରଖିବା, ତାହା କେହି ଦେଖୁନାହାନ୍ତି। ଯାହାର ଯଦି 8 ଦିନ ପୂର୍ବରୁ ଡ୍ରେସ୍ ସଫା ହେଇଥିବ, ଚାଲ ସେ ସେଇ ଡ୍ରେସ୍ ବି ସେଇ ସମୟରେ ପିନ୍ଧିକି ଆସିଥିବ, ସେ ମଳି ଗୋଟେ ଗୋଟେ ଥିବ। କାହିଁ ଡ୍ରେସ୍ ସଫା? ଏ ମାମା ମନରେ ସିଏ ଗଲା। ହେଲା, ଆଉ ଟିକେ ପରିଷ୍କାର ପରିଚ୍ଛନ୍ନ, ଆଉ ଟିକେ ପୂଜା।